କେନ୍ଦ୍ର ସରକାରଙ୍କ ନୂତନ କୃଷି ବିଲ୍କୁ ବିରୋଧ କରି କୃଷକ ସଂଗଠନର ଆନ୍ଦୋଳନ ଏବେ ବି ଦିଲ୍ଲୀରେ ଜାରି ରହିଥିବା ବେଳେ ଦାବି ପୂରଣ ପାଇଁ ଆଜି ପୁଣି ଥରେ ଭାରତ ବନ୍ଦ ଡାକରା ଦେଇଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା। ନିଜ ଅଧିକାର ପାଇଁ ଲଢ଼େଇ କରୁଥିବା ଚାଷୀ ସଂଗଠନ ଆନ୍ଦୋଳନକୁ 4 ମାସ ପୂରିବାକୁ ଯାଉଥିବା ବେଳେ ଭାରତ ବନ୍ଦ ମାଧ୍ୟମରେ ପୁଣି ଥରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ପ୍ରୟାସ କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଏହି ଭାରତ ବନ୍ଦ ଡାକରାକୁ ବିଭିନ୍ନ କୃଷକ ସଂଗଠନ ସହ ଅନ୍ୟାନ୍ୟ ସଂଗଠନମାନେ ସମର୍ଥନ ଜଣାଇଛନ୍ତି। ତେବେ ସମ୍ବଲପୁରଠାରେ ବିଭିନ୍ନ ଶ୍ରମିକ ସଂଗଠନ ସମେତ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ମଧ୍ୟ କୃଷକମାନଙ୍କ ଦାବିକୁ ସମର୍ଥନ କରିଥିଲେ। ହେଲେ ସମ୍ବଲପୁର ସହରରେ ଭାରତ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା। ସହରରେ କେତେକାଂଶରେ ଦୋକାନ ବଜାର ବନ୍ଦ ଥିବା ବେଳେ ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ ରହିଥିଲା। ତେବେ ଚାଷୀ ସଂଗଠନର ଭାରତ ବନ୍ଦକୁ ସମର୍ଥନ କରି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସର ସଭ୍ୟମାନେ ଚାଷୀ ଦାବିକୁ ସମର୍ଥନ ଜଣାଇଥିଲେ। ସେହିପରି ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସଭ୍ୟମାନେ ସମ୍ବଲପୁର ବରଗଡ଼ ଜାତୀୟ ରାଜପଥର ବରେଇପାଲି RMC ନିକଟରେ ସକାଳ 10ଟାରୁ ଦିନ 1ଟାଏ ପର୍ଯ୍ୟନ୍ତ 3 ଘଣ୍ଟା ଧରି ରାଜପଥ ଅବରୋଧ ଆନ୍ଦୋଳନ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ସମ୍ବଲପୁର ଜିଲ୍ଲା କେନ୍ଦ୍ରୀୟ ଶ୍ରମିକ ସଂଗଠନର ମିଳିତ ମଞ୍ଚ ପକ୍ଷରୁ ଚାଷୀଙ୍କ ଦାବି ସପକ୍ଷରେ RDCଙ୍କ କାର୍ଯ୍ୟାଳୟ ବାହାରେ ଧାରଣା ଦେବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ସମ୍ବଲପୁରରେ ବନ୍ଦ ପାଳନ ପରିପ୍ରେକ୍ଷୀରେ କଚେରୀ ଛକଠାରେ ବିଭିନ୍ନ ଶ୍ରମିକ ସଂଗଠନ, ଆଇନଜୀବୀ ତଥା କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଧାରଣା ଦେବା ଯୋଗୁଁ ମାନ୍ୟବର ବିଚାରପତିମାନେ କୋର୍ଟ କାର୍ଯ୍ୟରେ ଯୋଗ ଦେଇପାରିନଥିଲେ। ସମ୍ବଲପୁର ସହରରେ ବନ୍ଦ ଯୋଗୁଁ ଜାତୀୟ ରାଜପଥରେ ବସ୍ ଓ ଭାରିଯାନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। କେନ୍ଦ୍ର ସରକାରଙ୍କର ଚାଷୀ ବିରୋଧୀ, ଚାଷୀମାନଙ୍କ ସ୍ୱାର୍ଥ ବିରୋଧୀ ଯେଉଁ କଳା ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି, ତାହା ଚାଷୀମାନଙ୍କୁ ନିଶ୍ଚିତ ଭାବରେ ସର୍ବଶାନ୍ତ କରିଦେବ। ତାଙ୍କର ସାମାଜିକ ଏବଂ ଅର୍ଥନୈତିକ ଜୀବନରେ ବିଶେଷ ଭାବରେ କୁପ୍ରଭାବ ପକାଇବ। ଏ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆଜି ଦେଶରେ କୃଷକ ସମାଜ ଏ ଆନ୍ଦୋଳନ ଜାରି କରିଛନ୍ତି ଏବଂ ଭାରତ ବନ୍ଦର ଡାକରା ଦେଇଛନ୍ତି। ଅନ୍ୟପକ୍ଷରେ କେତେକ ଉଦ୍ୟୋଗପତି ପୁଞ୍ଜିପତିମାନେ ଲାଭବାନ ହେବେ ଏବଂ ପୁଞ୍ଜିପତି ଉଦ୍ୟୋଗପତିମାନଙ୍କୁ ଅନୁକମ୍ପା ଦେଖାଇ ଅନୁଗ୍ରହ କରି ଏ କଳା ଆଇନ ପ୍ରଣୟନ କରାଯାଇଛି କହିଲେ ଭୁଲ ହେବ ନାହିଁ। ଚାଷୀମାନେ ହେଉଛନ୍ତି ଅନ୍ନଦାତା, ସେମାନେ ଅନ୍ନଦା ଏବଂ ତାଙ୍କ ଉପରେ ଦେଶର ଅର୍ଥନୈତିକ ବିକାଶ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି। କୃଷକମାନଙ୍କର ଏ ନ୍ୟାୟସଙ୍ଗତ ଦାବି ପ୍ରତି ସରକାର ଅବିଚାର କରିବା ଏବଂ ଅବହେଳା ପ୍ରଦର୍ଶନ କରିବା ବାସ୍ତବିକ ଦୁର୍ଭାଗ୍ୟଜନକ ଅଟେ ଏବଂ କୌଣସି ଏକ ପ୍ରଗତିଶୀଳ ସରକାର ଏହା ଆଭିମୁଖ୍ୟ ନୁହେଁ। କେନ୍ଦ୍ର 3ଟା କଲା କୃଷି ଆଇନ ତାନେ ଲାଗୁ କରିବାର ଲାଗି ଆଇନଛନ୍ତି ସେମାନେ, କିନ୍ତୁ କେନ୍ଦ୍ରକେ ଆମେ ଯେନ୍ କୃଷି ଆଇନକେ ପୁରା ବିରୋଧ କରୁଛୁ। ଆମର ରାଜ୍ୟ ସରକାର ଯେନ୍ ଦୋକାନର ଅବ୍ୟବସ୍ଥା ଆଜି ତାନେ ଲକ୍ଷ ଲକ୍ଷ ବସ୍ତା ଧାନ ପଡ଼ି ରହିଛେ। ଆମର ସାରା ତାନେ ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ତାନେ ଏଇଥିର ପ୍ରତିବାଦରେ ଆମେ ଆଜି ରାସ୍ତାକେ ଉତରିଛୁଁ। ଆଉ ଆମେ ଭାବୁଛୁଁ ତ ଏଇଟା ତାନେ ଗୋଟେ ସମାଧାନ ନାଇଁ ହେଲେ ପୁରା ପ୍ରତ୍ୟେକ ଗାଁ ଗଲି କନ୍ଦି ଛୁଆ ମାଝି ଧରିକିରି ଆମେ ତାର ପ୍ରତିବାଦ କରିକିରି ତାନେ ଆନ୍ଦୋଳନକେ ତାନେ ଉତରୁ ବୋଲିକିରି ମୁଇଁ ନାଇଁ ହେବା ତାନେ ପୁରା ଆନ୍ଦୋଳନ ଆଗକେ ତାନେ ପୁରା ଜାରି ରହିବା। ସମ୍ବଲପୁରରୁ ତୁଷମନ୍ତ ଯୋଶୀଙ୍କ ରିପୋର୍ଟ ମହକ ଟିଭି ନ୍ୟୁଜ। ମହକ ଟିଭି ନ୍ୟୁଜ, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।